ଶୀଘ୍ର କିଛି ପଇସାପତ୍ର ପାଇଁ ବିକି ଦେଉଛନ୍ତି ବାହାରେ, ତାକୁ ଆମେ ଆଉ ଇଏ କରିପାରିବାନି, କାରଣ ଆମର ଷ୍ଟାର୍ଟ ହେଇଯିବ ଏ ଭିତରେ, ଆମର ବିଶେଷ ଡେରି ହେବନି, ଆମେ ପ୍ରସ୍ତୁତ ଅଛୁ ଗଭର୍ଣ୍ଣମେଣ୍ଟ, ଶୀଘ୍ର ଆମେ ତାକୁ ନିଶ୍ଚୟ ଦଲାଲମାନଙ୍କ ଉପରେ ନଜର ଅଛି। ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତା ଉପରେ ପୁରା ଗଭର୍ଣ୍ଣମେଣ୍ଟ ରେଡ଼ି ଅଛି। ସେ କୌଣସି ଦଲାଲି କାମ ଏଠାରେ ତ ଚାଲିବ ନାହିଁ, ଆଉ କୃଷକମାନଙ୍କ ଖାତାକୁ ହିଁ 3100 ଯିବ, ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ମାନେ ଆଜି ତ ବୋଧେ ମୁଁ ଭାବୁଛି ଆଜିକାଲି ଭିତରେ ପଲିସି ଆମର ବାହାରିଯିବ। ପଲିସି ବାହାରି ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ଦେଲା ପରେ ଆମେ ଷ୍ଟାର୍ଟ କରିବୁ। ସବୁ ମଣ୍ଡିରେ CCTV କ୍ୟାମେରା ଲାଗିବ, ଯେଉଁ ଗାଡ଼ି ବ୍ୟବହାର ହେବ ସେଥିରେ GPS ସିଷ୍ଟମ ଲାଗୁ ହେବ, ଆଉ ତାପରେ ସିଷ୍ଟମ ଡେଭଲପ୍ ହୋଇଛି, ଯେଉଁ ଅଫିସରମାନେ ଯିବେ ସେଇ ମଣ୍ଡିକୁ ଜଣାପଡ଼ିବ, ସେ ଫଟୋ ଉଠିବ, ସେ ଜଣାପଡ଼ିବ ସେ ଗଲେ କି ନଗଲେ, ସେଗୁଡ଼ା ସବୁ ସିଷ୍ଟମ କରାଯାଇଛି। ମାନେ ସେଠି ତ ସିଷ୍ଟମ ସେଇଟା ଡେଭଲପ୍ ହେଇଛି, ଆପ୍ ଗୋଟେ ଡେଭଲପ୍ କରାଯାଇଛି, ଜଣାପଡ଼ିଯିବ ସେମାନେ ଗଲେ କି ନଗଲେ, କ'ଣ ହେଲା କ'ଣ। ମନ୍ତ୍ରୀମାନେ ବୁଲିବେ ସାର୍ ମଣ୍ଡି? ମନ୍ତ୍ରୀମାନେ ଜଣେ ମନ୍ତ୍ରୀଙ୍କୁ 2 ଜିଲ୍ଲା ଦେବାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଗୋଟେ ଜିଲ୍ଲାକୁ 2 ଜଣ ମନ୍ତ୍ରୀ 2 ଜିଲ୍ଲାର ଦାୟିତ୍ୱ ନେବେ।